ଅଷ୍ଟମୀ ଭଳି ଦିନରେ ଆମକୁ ଆଜି ଗୋଟେ ବକ୍ତ ଥରେ ଖାଇବା ପାଇଁ ପଡ଼ିଲା। ଆଜି ସକାଳୁ ସକାଳୁ ମୋ ସାନ ରୋଷେଇ ଘରେ ଛୁଞ୍ଚ ଦଉଥିଲେ। କୌଣସି ଯଦି ମାଟି ଗୋବରରେ ଲିପାଲିପି କାମ ହୁଏ, ତାକୁ ମୋ ସାନ ହିଁ କରନ୍ତି, କାରଣ ସେ ଚାହାନ୍ତିନି ଯେ ତାଙ୍କ ବୋଉମାନେ ମାଟି ଗୋବରରେ ଲିପାଲିପି କରନ୍ତୁ। ତାପରେ ମୁଁ ଟିକେ ନାଲି ଚା ପିଇ ଦେଇ ସବୁ ବଟାକୁ ସଫା କରୁଥିଲି। ମାନେ ଭାବୁଥିବେ, ଲିପାଲିପି ସଫାସଫି କରିବାର କାରଣଟା କ'ଣ? ଆଜି ହେଉଛି ଆମ ଜେଜେମାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ ସବୁ ସଫାସଫି, ଘର ଦ୍ୱାର ଲିପାଲିପି ଆଉ ସବୁ ହୁଏ। ଆପଣମାନେ ତ ଜାଣିଥିବେ। ତାପରେ ଆସି ପହଞ୍ଚିଲା ବେଳକୁ, ମୁଁ ଗାଧେଇକି ଆସି ପହଞ୍ଚିଲା ବେଳକୁ ଦେଇ ଏଠି କରୁଥିଲେ ସୁଜି, କାହିଁକି ନା ଖିଆଯିବ ଦ୍ୱିପହରେ ସୁଜି ଖିଆଯିବ। ସୁଜି ଆଉ ପରଟା ଖିଆଯିବ ଆଉ ଗୋଟେ ବକ୍ତ ଭାତ ଖିଆଯିବ। ଏଠି ମୁଁ ଝାଡୁଛି ଆଉ ଛୁଞ୍ଚ ବି ଦଉଛି। ଆପଣମାନେ ଭାବିବେନି ଯେ ମୁଁ ସେଠି ଏମିତି କହିଲି, ପୁଣି ଏଠି କାହିଁକି ମୁଁ ଛୁଞ୍ଚ ଦଉଛି ଆସିକି। ଏଠି ମୁଁ ଛୁଞ୍ଚ ଦେବାର କାରଣ ହେଲା, ଗାଧେଇ ସାରିକି ଯୋଉଠି ହାଣ୍ଡି ରୁହେ ସେଠି ଅଗାଧୁଆ ଛୁଅନ୍ତିନି। ମୁଁ ଗାଧେଇ ସାରିକି ଆସିକି ଛୁଞ୍ଚ ଦେଲି, କାହିଁକି ନା ସାନ ଗାଧେଇ ନଥିଲେ। ମୁଁ ଗାଧେଇ ସାରିକି ଛୁଞ୍ଚ ଦେଲି। ତାପରେ ନନା ଆସିଲେ ପୂଜା ହବ ନା, ସେଥିପାଇଁ ଏ କାମଟା ମୁଁ କରିଦେଲି। ତାପରେ ନନା ଆସିଲେ, ଘରେ ପୂଜା ବି ହେଲା, ମାନେ ପିଣ୍ଡ ଦିଆଗଲା। ତାପରେ ସେଇ ପିଣ୍ଡକୁ, ଭାତକୁ, ମାନେ ଚାଉଳକୁ ନେଇକି ସେଇ ରୋଷେଇ ଘରେ ଐଶାନ୍ୟ କୋଣରେ ରଖାଗଲା। ତାପରେ ଆମର ରାତି ପାଇଁ ଚିନ୍ତା ହେଲା, ରାତି ପାଇଁ କ'ଣ ରୋଷେଇ ହବ। ଆମେ ଯାଇଥିଲୁ ପୋଖରୀକୁ ମାଛ ଧରିବାକୁ, କିନ୍ତୁ ସେଠାରେ ଦେଖିଲୁ ଯେ ଆମର ସେଠି ସାତ ପୁରୁଷଙ୍କର ଅସ୍ଥି ଥିଲା। ଅସ୍ଥି ତ ନୁହେଁ, କିନ୍ତୁ ସେଠି ସାତ ପୁରୁଷଙ୍କର ସମାଧି ବନା ଯାଇଥିଲା। ଯେତେବେଳେ ବି ଶ୍ରାଦ୍ଧ ହୁଏ, ଯାହାର ବି ଶ୍ରାଦ୍ଧ ହଉ, ସେଇ ସମାଧି ସବୁ ଲିପା ଯାଏ। ଆଉ କିନ୍ତୁ ସେଠି ଆଉ କୌଣସି ବାଡ଼ିରେ ଯୋଉ ଦିଆଯାଏ ଖାଇବାକୁ, ସେଠି ଦିଆଯାଏନି। ଆମ ଏପଟ ବାଡ଼ିରେ ଦିଆଯାଏ। ସେଠି କେବଳ ସମାଧି ଅଛି। ତାପରେ ଏଠି ଦେଖନ୍ତୁ, ଆମେ ମାଛ ଧରିତେ ଯାଇଥିଲୁ ରୋଷେଇ ହବ ବୋଲି, କିନ୍ତୁ ମାଛ ତ ପଡ଼ିଲେନି। ଇଏ କେମିତି ଗଛ ଡାଳରେ ବସିକି ଏପଟ ସେପଟ ହେଲେ, ହେଲେ ମାଛ ଗୋଟେ ଧରିକି ଆଣିଲେନି। ମାଛ ତ ପଡ଼ିଲା, କିନ୍ତୁ ଗୋଟିଏ ଛୋଟିଆ ମାଛଟେ ପଡ଼ିଲା, ଯାହାକି ମୁଁ ତାକୁ ଆଣିଲିନି। ତାକୁ ନେଇକି ମୁଁ ପାଣିରେ ଛାଡ଼ିଦେଲି, କାହିଁକିନା ଛୋଟ ମାଛ କାହାକୁ ବି ହବନି। ତାପରେ ଛୋଟ ଛୁଆଟେ ସେ, ତାକୁ ଆଣିବାଟା ଠିକ ହେଲାନି। ତାପରେ ଆମେ ପଳେଇ ଆସିଲୁ। ବଜାରରୁ ଆସିଲା ମାଛ। ବାଟରେ ଆସିଲା ବେଳକୁ ଦେଖିଲୁ ଯେ ଆମ ଧାନ ବହୁତ ପୁରା ପାଚିଗଲାଣି। ଏବେ ଧାନ କଟା ବି ଆରମ୍ଭ ହେଇଯିବ ଆଉ ବହୁତ ସାରା କାମ ଏବେ ଚାଲିବ, ଧୁମଧାମ କାମ ଚାଲିବ, କାହିଁକିନା ଧାନ କଟା ହେଲେ କାମ ତ ଜୋରଦାର ଉପରେ ଚାଲେ। ତାପରେ ଏଠି ଦେଖନ୍ତୁ, ପରିବା କାଟୁ କାଟୁ ସନ୍ଧ୍ୟାବେଳେ ଦେଇ ଗୋଟେ ବେଙ୍ଗକୁ ଗୁଡ଼ଉଛନ୍ତି, କାହିଁକି ନା ସେ ବେଙ୍ଗକୁ ତାଙ୍କର ବହୁତ ଡର। ଯୋଉଭଳିଆ ଆମେ ସାପକୁ ଡରୁ, ସେ ସେଇଟା ବେଙ୍ଗକୁ ଡରନ୍ତି। ଦେଖନ୍ତୁ କୋଉ ଭଳିଆ ସେ ଗୁଡ଼ଉଛନ୍ତି। ସେ ବେଙ୍ଗଟି କିନ୍ତୁ ଯାଉନି, ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେ ଯାହା ବି ହଉ, ତାପରେ ମାଛ ଆସିକି ରୋଷେଇ ହେଲା। ରୋଷେଇ ହେଲା ପରେ, ମାଛ ରୋଷେଇ ସରିଲା ପରେ ବାଡ଼ିରେ ଦେଇକି ତାପରେ ଖାଇବା ଆମର ଆରମ୍ଭ ହେଲା। ଦେଖନ୍ତୁ, ଆମର କୋଉ ଭଳିଆ କଦଳୀ ପତ୍ର ରଖାଯାଉଛି। ମାନେ ଭୋକ ଏତେ ଜୋର ଥିଲା ଯେ କାହାକୁ ଅନେଇବାର ନାହିଁ, ପୁରା ଖାଇ ଚାଲିଲୁ, ମାନେ ପେଟ ପୁରା ଶାନ୍ତି। ମାଛ ଘାଣ୍ଟ ଆଉ ଡାଲମା ହେଇଥିଲା।